କୃଷି ମନ୍ତ୍ରୀ ତୁମେ ଜବାବ ଦିଅ ଜବାବ ଦିଅ ଜବାବ ଦିଅ କୃଷି ପ୍ରୋଜେକ୍ଟ କାହିଁକି ବିଳମ୍ବ ହୋଇଛି ସରକାର ତୁମେ ଜବାବ ଦିଅ ଜବାବ ଦିଅ ଜବାବ ଦିଅ 2000 ମସିହାରୁ ନୟାଗଡ଼ ବାସୀଙ୍କୁ କୁହାଯାଉଛି ଯେ 3000 ହେକ୍ଟର ଜମିକୁ ଜଳ ଯୋଗାଇ ଦିଆଯିବ 2008 ମସିହାରୁ ଦେଲେ ବି ଆସିକି 19 ମସିହାରେ ଶୁଭ ଦେଇକିରି ବର୍ତ୍ତମାନ 22 ହେଲେ ବି ବର୍ତ୍ତମାନ ଏଇଟା ସେ କାମ ବି ସରୁନି ଏ ସରକାର ଯେତେବେଳେ ହଟିବ ଯଦି କିଛି ହେଇପାରିବ ହେଇପାରିବ ନିହାତି ବାଜ୍ୟମୀ ସରକାର ନିଜେ କୃଷି ମନ୍ତ୍ରୀଙ୍କର ଜିଲ୍ଲା ସେ ଯଦି ନିଜେ ତାକୁ ତଦାରଖ କରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇପାରିଥାନ୍ତା ଆଜି ଲାଜ ଲାଗୁଛି ଆମକୁ କହିବା ପାଇଁ ଯେ ଅରୁଣ ସାହୁ ଆମ ଜିଲ୍ଲାର ପୁଅ ବୋଲିକି ଆମ ଗାଁର ପୁଅ ବୋଲିକି ସବୁ ପ୍ରୋଜେକ୍ଟ କାଗଜ କଲମରେ ଘୋଷଣା ହେଉଛି ତାକୁ କଲା ବେଳକୁ ଆଜ୍ଞା ଦୀର୍ଘ ବର୍ଷ ବିତି ଯାଉଛି ଯାହାଫଳରେ ଚାଷୀ କୂଳ ଆଜି ଭାସି ଯାଉଛି ଚାଷୀ କଥା ମନେ ପଡ଼େ ଯେତେବେଳେ ଭୋଟ ଆସେ ଚାଷୀ କଥା ଯେତେବେଳେ ମନେ ପଡ଼େ ଯେତେବେଳେ ଟମାଟୋ କିଲୋ 80 ହୁଏ ବାଇଗଣ କିଲୋ 60 ହୁଏ କୋବି କିଲୋ 100 ହୁଏ ବିନ୍ କିଲୋ 100 ହୁଏ ସେତେବେଳେ ଚାଷୀଙ୍କ କଥା ମନେ ପଡ଼େ ଅନ୍ୟବେଳେ ଚାଷୀଙ୍କ କଥା ମନେ ପଡ଼େ ନାହିଁ ସରକାର ଆମକୁ ଜବାବ ଦିଅନ୍ତୁ କେବେ ହେବ